ଦୁନିଆ ପଛେ ଏପଟ ସେପଟ ହେଇକି ନଉଟି ପଡୁ କିନ୍ତୁ ସବୁଦିନ ସକାଳେ ଲେଟ୍ରେ ଉଠିବା ଆଉ ମୋ ମାଠୁ 10 ପଦ ଗାଳି ଶୁଣିବା ମୋର କେବେ ବି ଚେଞ୍ଜ ହବନି। ସକାଳୁ ଆଜି ମାତ୍ର ମୁଁ ଗୋଟେ ଥର ଛିଙ୍କିଛି, ଗୋଟେ ଥର। ହେଇଥିରେ ସେ ମତେ କାଢା ବନେଇକି ଦେଇଛି। କେମିତି ପିଇବି? ଭାଗ୍ୟ ଭଲ ମୋ ମାର ମୁଡଟା ଭଲ ଥିଲା, ନହେଲେ ଏତେବେଳକୁ ମୁଁ ଏଇ ଦୁନିଆରେ ନଥାନ୍ତି। ଆଉ ସକାଳୁ ସକାଳୁ ଏଇ ମହାରାଣୀ କଣ ଗୋଟେ ପତ୍ର ବାଟି ବୁଟିକି ମୁଣ୍ଡରେ ଲଗଉଛି। ମୁଁ ମନା କଲା ପରେ ବି ମୋ ମୁଣ୍ଡରେ ବୋଳିଦେଲା। ମାନେ ଯଦି କିଛି ଖରାପ ହବ 2 ଜଣ ଯାଙ୍କର ହବ। କେଡେ ବେଇମାନ ଟା କେଜାଣି। ମୋ ମୁହଁ ଭିତରେ ଫସେଇ ଦେ। ଆଉ ଆମର ଏଠି ସବୁଦିନ ପାଇପରେ ପାଣି ଆସେ, ଆଉ ଆଜି ପାଣି ଦେଇନି ବୋଲି ଆମ 2 ଭଉଣୀଙ୍କର ଅବସ୍ଥା ହଉଛି ଏମିତି। ବାପରେ ବାପ, ଏଇ ଗରାଟା ବୋହିକି ମୋ ଅଣ୍ଟା ପୁରା ବେଣ୍ଡ ହେଇଗଲା। ଲଞ୍ଚରେ ଖାଇବା ପିଇବା ସାରିକି ମୋ ମା ଆଉ ଆମ ସାନ ଝିଅ ଲାଗି ପଡିଛନ୍ତି କାମରେ, ଆଉ ମୁଁ ବି ମୋ କାମ କରୁଛି। ମା ମାନେ ଭିଡିଓ କରିବା। ଆଉ ସନ୍ଧ୍ୟାରେ ମୋ ସାନ ଭଉଣୀ ବନେଇଥିଲା ଭେଜ ବିରିୟାନୀ, କିନ୍ତୁ ଏଇଟାକୁ ମୁଁ ଭେଜ ବିରିୟାନୀ କହିବି କି ଭେଜ ପୁଲାଉ କହିବି ସେଇଟା ମୁଁ ନିଜେ ବି ଜାଣିପାରୁନି। ଆକ୍ଚୁଆଲି ମୋ ଭଉଣୀର କିଛି ବି ଭୁଲ ନାହିଁ, ଚାଉଳର ଭୁଲ, ସେଇଟା ଟିକେ ବେଶୀ ସିଝିଗଲା। ଆଚ୍ଛା ଠିକ ଅଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।